ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର ବିକ୍ରମ ସାମଲ ରିମେଡାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଅଛନ୍ତି ବିକ୍ରମ। ଅସହାୟଙ୍କ ପାଇଁ ସେ ପାଲଟିଛନ୍ତି ଦେବଦୂତ। ମହାମାରୀ କରୋନାର ପ୍ରଭାବ ସିଧାସଳଖ ଦିନ ମଜୁରିଆ ଓ ଗରିବ ଶ୍ରେଣୀ ଲୋକମାନଙ୍କ ଉପରେ ପଡ଼ିଥିବା ବେଳେ କାମ ଧନ୍ଦା ନ ପାଇ ହତାଶ ହୋଇପଡ଼ିଥିଲେ ନିମାପଡ଼ା ପାଟପୁର ଅଞ୍ଚଳର ଦିବ୍ୟାଙ୍ଗ ପ୍ରଦୀପ ଭୋଇ। ଡାହାଣ ହାତ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଗୋଟିଏ ହାତରେ ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିଲେ ପ୍ରଦୀପ। ପ୍ରଦୀପଙ୍କର ଏଭଳି ନିଷ୍ଠାପର ଉଦ୍ୟମ ଦେଖି ତାଙ୍କୁ ସ୍ୱାବଲମ୍ବୀ କରାଇବାକୁ ଦେବଦୂତ ସାଜି ଛିଡ଼ା ହୋଇଛନ୍ତି ବିକ୍ରମ। ପ୍ରଦୀପଙ୍କ ଘରେ ଗୋଟିଏ ଗ୍ରୋସରୀ ଦୋକାନ କରିବା ପାଇଁ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ପ୍ରାୟ 30,000 ଉର୍ଦ୍ଧ୍ୱ ଟଙ୍କାର ଏକ ଗ୍ରୋସରୀ ସାମଗ୍ରୀ ପ୍ରଦୀପଙ୍କୁ ଯୋଗାଇଛନ୍ତି। ସେହିପରି ନିମାପଡ଼ା ଚଅଁରାପଦା ଗାଁର ଅନୁରାଧା ବେହେରା ଶିକ୍ଷାଗତ ଯୋଗ୍ୟତା ସାଙ୍ଗକୁ ସିଲେଇ ଶିକ୍ଷା ଲାଭ ଥାଇ ମଧ୍ୟ ନିଜ ପରିବାର ଅତି ଦୁଃଖ କଷ୍ଟରେ ଚଳୁଥିଲା। ବାପା ମା ମଜୁରୀ ଲାଗି ପରିବାର ପ୍ରତିପୋଷଣ କରୁଥିବା ବେଳେ ତାଙ୍କୁ ଗୋଟିଏ ସିଲେଇ ମେସିନ୍ ପ୍ରଦାନ କରି ସ୍ୱାବଲମ୍ବୀ କରିବାକୁ ଚେଷ୍ଟା କରିଛନ୍ତି ବିକ୍ରମ। ତାଙ୍କ ଦୋକାନକୁ ମୁଁ ଯାଇଥିଲି ଗୋଟେ ଜିନିଷ ପାଇଁ, ସେ ସେଠି ଦେଖା ହେଲେ କହିଲେ କ'ଣ କରୁଛନ୍ତି ଆପଣ? ମୁଁ କହିଲି ପୋଲିସ କାମ କରୁଛି ଆଉ ଘର କଲର କାମ କରେ ଆଉ ଏମିତି ଦିନ ମଜୁରିଆରେ ଚଳେ ଆଉ, ନା ଆଗକୁ କ'ଣ କରିବାକୁ ଚାହୁଁନି। କ'ଣ କରିବାକୁ ଚାହୁଁନି ନା ସରକାରୀ ସହାୟତା, ସରକାରଙ୍କର ସହାୟତା ପାଇଲେ କ'ଣ କରିପାରିବେ? ମୁଁ ସରକାରୀ ସହାୟତା ପାଇଲେ ମୁଁ ତ ଧାନ ମେସିନ୍ରେ ଗୋଟେ ଘରେ ପକାଇଛି, ସେଇଟା ବି ଚଲାଉଛି। ଯଦି କୁହନ୍ତି ଗ୍ରୋସରୀ ଦୋକାନ ଗୋଟେ କି ଅଟା କଳଟେ ପକାଇଲେ ଯାହା ସାହାଯ୍ୟ ମିଳିବ, ନା ତାହେଲେ ତୁମକୁ ମୁଁ ଗ୍ରୋସରୀ କିଛି ଜିନିଷ ଦେବି, ତୁମେ ଦୋକାନ କରିବ। ମୁଁ କହିଲି ଆଚ୍ଛା ଆପଣ ଯଦି କହୁଛନ୍ତି ଦେବେ। ମୁଁ ତ ବହୁତ ଖୁସି ଅଛି ବି, ତାଙ୍କୁ ମୁଁ ଭଗବାନଙ୍କୁ ଡାକୁଛି, ତାଙ୍କ ଉପରେ ଭଗବାନ ଏମିତି ସବୁବେଳେ ଘଣ୍ଟ ଘୋଡ଼ି ରଖିଥାନ୍ତୁ। ଏମିତି ଭିନ୍ନକ୍ଷମ ଅକ୍ଷମ ଆମର ମେଡ଼ିକାଲ ସହାୟତାରେ ସେମାନେ ଉପକୃତ ହୁଅନ୍ତା। ଆମ ପଞ୍ଚାୟତରେ ନୁହେଁ, ସାରା ନିମାପଡ଼ା ବ୍ଲକରେ ସିଏ ଯେଉଁ କାର୍ଯ୍ୟଧାରା ଆଗେଇ ନେଇଛନ୍ତି, ଯେ କି କହିବା ମୋ ମତରେ ଠିକ ହେଉନି, କାହିଁକିନା ସେ ଏତେ କ'ଣ କରୁଛନ୍ତି ତାଙ୍କ ଭଗବାନ ହିଁ ତାଙ୍କ ପାଖରେ ଜାଣିଥିବେ କ'ଣ ହୋଇଛି। ଏତେ ସାହାଯ୍ୟ କେହି କରିନଥିବେ, ସରକାରଠୁ ଧରି ବିରୋଧୀ ଦଳଠୁ କେହି ସାହାଯ୍ୟ କରିନଥିଲେ, ତାଙ୍କ ସାହାଯ୍ୟ ଚିର ଉପକୃତ। ଆମେ ଏଇ ଅଞ୍ଚଳରେ, ଆମ ଅଞ୍ଚଳରେ ଆଜି ଗୋଟିଏ ମେସିନ୍ କାର୍ଯ୍ୟ ଶିଖିଛି ଝିଅ, କିନ୍ତୁ ମେସିନ୍ରେ କିଣିପାରୁନଥିଲା। ଆଜି ସେ ଝିଅକୁ ସେ ଉପହାର ତାଙ୍କ ଜନ୍ମଦିନରେ ଦେଇଛନ୍ତି, ତାଙ୍କ ପରିବାର ନିଶ୍ଚିନ୍ତ ଉପକୃତ ହେବେ ସେ ମେସିନ୍ ଦ୍ୱାରା, ଯେ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବି। ଖାଲି ଏତିକି ନୁହେଁ, ନିମାପଡ଼ା ରିଟିଲୋ ପଞ୍ଚାୟତ ଶେଉଳ ଖାଲର ଭରତ ଜେନା ଖବରକାଗଜ ବିକ୍ରି କରି ନିଜ ପରିବାର ଚଳାଉଥିଲେ। ଗତ ମାସରେ ସଡ଼କ ଦୁର୍ଘଟଣାରେ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗି ଅର୍ଥ ଅଭାବରୁ ଗୋଡ଼ ଅପରେସନ୍ କରି ନପାରି ଘରେ ପଡ଼ି ରହିଥିଲେ। ହେଲେ ତାଙ୍କ ଅପରେସନ୍ ପାଇଁ ଆଜି ସହାୟତାର ହାତ ବଢ଼ାଇଛନ୍ତି ବିକ୍ରମ। ନିଜ ଜନ୍ମଦିନ ଅବସରରେ କରୋନା ସମୟରେ ଆର୍ଥିକ ସଙ୍କଟ ଦେଇ ଗତି କରୁଥିବା ଲୋକମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି। ମୁଁ ଜଣେ ଖବରକାଗଜ ବିକ୍ରେତା, ସକାଳୁ ଖବରକାଗଜ ବିକ୍ରି କରି ଆସି ପରିବାର ପୋଷଣ କରେ। ସକାଳୁ ଖବରକାଗଜ ବିକ୍ରି କରି ଆସୁଥିଲା ବେଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ମୋତେ କଲା, ତା'ପରେ ମାସେ ହେଲାଣି ମୁଁ ଘରେ ପଡ଼ିଛି, ମୋତେ ଭଲ ନାହିଁ ଆଉ ଚିକିତ୍ସିତ ହେଇପାରୁ। ତଥାପି ସାମଲ ଷ୍ଟୋରରେ ପେପର ଦିଏ, ସେଇ ମାଲିକ ଆସି ବିକ୍ରମ ସାମଲ, ସେ ଆସି କିଛି ଆର୍ଥିକ ସହାୟତା କରିବାରୁ ଆମେ ଟିକେ ମେଡ଼ିକାଲ ଯାଇ ଟିକେ ଚିକିତ୍ସିତ ହେବୁ ଏବଂ ତାକୁ ଆମ ପରିବାର ତରଫରୁ କୃତଜ୍ଞତା ଜଣାଉ। ଟଙ୍କେଶ୍ୱରୀ ସାମଲ, ରିମେଡ଼ାଲ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ। ଆଜି ଜନ୍ମଦିନ ଅବସରରେ କିଛି ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ରହିଛି ଆତ୍ମନିର୍ଭର ଭାରତ, ତାକୁ ଆଖି ଆଗରେ ରଖିକି ଆମେ ପ୍ରଥମେ ବହୁତ ଜାଗାରେ ଖାଦ୍ୟ ବଣ୍ଟନ କରିଛୁ। ଆଉ ଆତ୍ମନିର୍ଭର ଭାରତ ପାଇଁ ପର୍ଟିକୁଲାର ଯେଉଁମାନେ ସିଲେଇ ଶିଖିଛନ୍ତି କିନ୍ତୁ ତାଙ୍କ ପାଖରେ ମେସିନ୍ ନାହିଁ, ସେମାନଙ୍କୁ ମେସିନ୍ ଦେଉଛୁ। ଆଉ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ତାଙ୍କୁ ଗୋଟେ ଦୋକାନ କରିକି ବସେଇଛୁ। ସେ ଭିନ୍ନକ୍ଷମ ବ୍ୟକ୍ତି ଜଣଙ୍କ ହାତ ନଥିଲା, ଗୋଟେ ହାତ ନାହିଁ, ତାଙ୍କର ଆକ୍ସିଡେଣ୍ଟରେ କଟିଯାଇଥିଲା। ତାଙ୍କୁ ସବୁବେଳ ପାଇଁ ରୋଜଗାରକ୍ଷମ କରିବା ପାଇଁ ତାଙ୍କୁ ଗୋଟେ ଗ୍ରୋସରୀ ଦୋକାନ କରିକି ବସେଇଛୁ। ଏମିତି ଆଜି ମେଡ଼ିକାଲରେ ମଧ୍ୟ କିଛି ଖାଦ୍ୟ ଆଉ ବସ୍ତ୍ର ବଣ୍ଟନ କାର୍ଯ୍ୟକ୍ରମ ରହିଥିଲା। ଏବଂ ନୋଳିଆ ସାହିରେ ମଧ୍ୟ କାକଟପୁର ଅସ୍ତରଙ୍ଗ ଏରିଆରେ ସବୁ 150 ପାଖାପାଖି 150 ପରିବାରଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ନାଇଁ, ମୁଁ ବ୍ୟକ୍ତିଗତ ଭାବେ ପାଖାପାଖି 5 ବର୍ଷ ହେଲାଣି ଏ ଜିନିଷ କରିଆସୁଛି। ଆଉ ରିମେଡ଼ାଲ ଚାରିଟେବୁଲ ଟ୍ରଷ୍ଟ ଗଠନ କରି ମଧ୍ୟ ପାଖାପାଖି 2 ବର୍ଷ ହେଲାଣି ପ୍ରତିଦିନ ଏହି କାମ କରିଆସୁଛି। କିନ୍ତୁ ପର୍ଟିକୁଲାର ଯେଉଁ ଆତ୍ମନିର୍ଭର ଭାରତ, ସେଇଟା ଆଜିଠୁ ଆରମ୍ଭ କରିଛୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ। ଆଜିଠୁ ଆତ୍ମନିର୍ଭର ଭାରତ ପାଇଁ ଚେଷ୍ଟା କରିବୁ ପ୍ରତି ମାସରେ କିଛି ଜଣଙ୍କୁ ଆତ୍ମନିର୍ଭର କରିବା ପାଇଁ। ତେବେ ବିକ୍ରମଙ୍କ ସହାୟତାରେ ଅସହାୟ ଓ ନିରାଶ୍ରୟ ବ୍ୟକ୍ତି ବିଶେଷମାନଙ୍କ ପରିବାର ବେଶ ଉପକୃତ ହେବ ବୋଲି ଆଶା ରଖିଛନ୍ତି ସାହାଯ୍ୟ ପାଇଥିବା ବ୍ୟକ୍ତି ବିଶେଷଙ୍କ ପରିବାର। ପୁରୀ ନିମାପଡ଼ାରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।